ପୁଣି ଚର୍ଚ୍ଚାରେ ମନୋଜ ମିଶ୍ର। ଚର୍ଚ୍ଚା ଏବେ ମନୋଜଙ୍କ ବିବାହକୁ ନେଇ। ଅଲିଉଡର ଚର୍ଚ୍ଚିତ ଚେହେରା ମନୋଜ ମିଶ୍ର ଟିଭି ପରଦାର ଜଣାଶୁଣା ଅଭିନେତ୍ରୀ ମମତା ନନ୍ଦଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିକଟରେ ନିଜ ସୋସିଆଲ ମିଡିଆରେ ଉଭୟ ପୋଷ୍ଟ କରିଥିବା ଫଟୋ ଏବେ ଭାଇରାଲ ହେଉଛି। ବିବାହ ପରେ ସେମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଛି। ସେହିପରି ମମତା ଗୃହପ୍ରବେଶ ବେଳର ଫଟୋ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ପୂର୍ବରୁ ମନୋଜ ମାନା ମିଶ୍ରଙ୍କୁ ବିବାହ କରିଥିବା ବେଳେ ତାଙ୍କର ଏକ ଝିଅ ମଧ୍ୟ ଅଛି। ମିଡିଆ ରିପୋର୍ଟ ଅନୁଯାୟୀ, ବିବାହ ବିବାଦ ଦେଖାଦେବା ପରେ ଉଭୟ ପରସ୍ପରଠୁ ଅଲଗା ହୋଇଯାଇଥିଲେ। ଏହା ପରଠାରୁ ମନୋଜ ଜଣେ ଟେଲି ସିରିଏଲ ଅଭିନେତ୍ରୀଙ୍କ ସହ ଲିଭ୍ ଇନ୍ରେ ରହୁଥିବା ନେଇ ଚର୍ଚ୍ଚା ହୋଇଥିଲା। ତେବେ ସେ ସମସ୍ତ ଚର୍ଚ୍ଚାର ଅନ୍ତ ଘଟାଇ ମନୋଜ ମମତାଙ୍କୁ ନିଜ ପତ୍ନୀ ରୂପେ ଗ୍ରହଣ କରିଛନ୍ତି। ସର୍ବଦା ନିଜ ଅଭିନୟ ତଥା ବିଭିନ୍ନ ପ୍ରସଙ୍ଗରେ ନିଜ ବୟାନ ପାଇଁ ସେ ଚର୍ଚ୍ଚାର ପରିସରରେ ରହିଛନ୍ତି। ତୁମକୁ ପାରୁନି ତ ଭୁଲି, ଆ ଜହ୍ନରେ ଲେଖିବା ନା, ଭଉଁରୀ, ଅଭୟ ପରି ଅନେକ ଓଡ଼ିଆ ସିନେମା ସମେତ ହିନ୍ଦୀ, ତାମିଲ ତଥା କନ୍ନଡ଼ ସିନେମାରେ ମଧ୍ୟ ମନୋଜ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। ସେହିପରି ମମତା ଉଆଁସୀ କନ୍ୟା, ମାୟା, ଭାଗ୍ୟ ହାତେ ଡୋରି ଆଦି ଧାରାବାହିକ ଏବଂ ଫିଲ୍ମରେ ଦମଦାର ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି।